ଦେଖନ୍ତୁ ଯଦି କହିପାରିବା ଯୋଉ ସିକିମରେ ପ୍ରଳୟଙ୍କାରୀ ବନ୍ୟା ହେଇଥିଲା ତା ମଧ୍ୟରେ ଓଡ଼ିଆ ମାନେ ଫସି ରହିଛନ୍ତି। କାଲି ଯାହା ଖବର ଆସିଥିଲା ଯେ ଚୌଦ୍ୱାର ଅଞ୍ଚଳର ଗୋଟେ ଦମ୍ପତି ବୁଲିବାକୁ ଯାଇଥିଲେ, ସେ କେବଳ ଯାଇନଥିଲେ, ତାଙ୍କ ସହିତ ଅନ୍ୟ 8 ଜଣ ମଧ୍ୟ ବୁଲିବାକୁ ଯାଇଥିଲେ ଏବଂ ସେଠି ଯେତେବେଳେ ସେ ହୋଟେଲରେ ଥିଲେ ସେ ସମୟରେ ଯେତେବେଳେ ବନ୍ୟା ଆସିଥିଲା ଏବଂ ତାଙ୍କର ପରବର୍ତ୍ତୀ ସମୟରେ ଫୋନ୍ ଲାଗିନଥିଲା, ପରିବାର ଲୋକ ତାଙ୍କୁ ଫୋନ୍ରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଏବଂ ଚେଷ୍ଟା କଲା ପରେ ଯେତେବେଳେ ଯୋଗସୂତ୍ର ରକ୍ଷା ହୋଇପାରିନଥିଲା ସେମାନେ ଚୌଦ୍ୱାର ଥାନାରେ ଜଣେଇଥିଲେ, ଡିସିପିଙ୍କୁ ଜଣେଇଥିଲେ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ଫୋନ୍ ଆସିଲା, ପରିବାର ଲୋକ ଟିକେ ଆଶ୍ୱସ୍ତି ହେଲେ ଯେ ଯାହା ହଉ ଯୋଉମାନେ ଚୌଦ୍ୱାର ଅଞ୍ଚଳର ଦମ୍ପତି ଏବଂ ତାଙ୍କ ସହିତ ଢେଙ୍କାନାଳ ଅଞ୍ଚଳର, ଯାଜପୁର ଅଞ୍ଚଳର, ଭୁବନେଶ୍ୱର ଅଞ୍ଚଳର ଏମିତି 8 ଜଣ ଟୋଟାଲି ବୁଲିବାକୁ ଯାଇଥିଲେ ଦାର୍ଜିଲିଂ ଏବଂ ସିକିମ, ଏଇ ବୁଲିକି ଫେରିଥାନ୍ତେ ଏଇ ରବିବାର ଦିନ, କିନ୍ତୁ ଯେତେବେଳେ ବନ୍ୟାରେ ସେମାନେ ଫସି ରହିଛନ୍ତି। କାଲି ତାଙ୍କ ପରିବାର ଲୋକ ଆତୁର ନିବେଦନ କରିଥିଲେ ସରକାରଙ୍କୁ ଯେ କେମିତି ସେ ଦମ୍ପତି ଉଦ୍ଧାର ହେଇ ଆସିବେ, ସେଥିପାଇଁ ସରକାର ଟିକେ ପଦକ୍ଷେପ ନେବା ପାଇଁ କହିଥିଲେ ଏବଂ ବେଶୀ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଳୟଙ୍କାରୀ ବନ୍ୟାରେ ବର୍ତ୍ତମାନ ଅନେକ ଓଡ଼ିଆ ଫସି ରହିଛନ୍ତି, କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନିଜର ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ସିକିମରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ କିଭଳି ଭାବରେ ଓଡ଼ିଶା ସୁରକ୍ଷିତ ଭାବରେ ଫେରାଇ ଅଣାଯାଇପାରିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।